ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆଗକୁ ଗୀତଟି ଅଛି, ଆହୁରି ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରୋଗ୍ରାମ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆଗକୁ ଯେହେତୁ କାଳୀ ପୂଜା ଅଛି ସେଥିପାଇଁ ତାର ଫର୍ମାଇସ୍ରେ ଆଉ କିରଣ ଦାଦାଙ୍କୁ ଗୀତଟା ଗାଇବା ପାଇଁ କୁହାହେଇଥିଲା। ଆଉ କାଳୀ ପୂଜା ଗୀତ, ବନ୍ଦନା ଗୀତ ଗୀତ, ଏଇଟାକୁ ଧିମାନୀ ଗୀତ, ହୀରା ଗୀତ, ଯାହା ବି ଆପଣମାନେ କହିପାରିବେ। ଆମର ଯଶୀପୁର ବସ୍ ଷ୍ଟାଣ୍ଡ ଲକ୍ଷ୍ମୀ ପୂଜା ଉପଲକ୍ଷେ ପ୍ରୋଗ୍ରାମ୍ଟି ଚାଲିଛି। ତ ଚାଲନ୍ତୁ ଦେଖିବା ଆଉ ସବୁ କେମିତି ଗୀତଟି ଅଛି। ଧନ୍ୟବାଦ। ଫ୍ରେଣ୍ଡସ୍ ମାନେ କିରଣ ଦାଦାଙ୍କର ନିଜ ଗୀତ, ନିଜ ଲେଖା ଗୀତ, ନିଜେ ଲିରିକ୍ସ କରିଛନ୍ତି। ଅନୁପ ଭାଇମାନେ ମ୍ୟୁଜିକ୍ରେ ସଜେଇଛନ୍ତି। ଗୀତଟି ବହୁତ ହି ବଢ଼ିଆ ବଢ଼ିଆ ଲାଗୁଛି ଆପଣମାନଙ୍କୁ, ମୋତେ ବି। ଆଉ ତ ଫ୍ରେଣ୍ଡସ୍ ମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଏଇ ବାନ୍ଦନା ବା କାଳୀ ପୂଜା ଗୀତଟି, ଅହିରା ବା ଚାଞ୍ଚର ଆଉ ବାନ୍ଦନା ଗୀତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଆହୁରି ଅଛି, ଆଗକୁ ଲମ୍ବା ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଧନ୍ୟବାଦ। ତ ହାଇ ଫ୍ରେଣ୍ଡସ୍, ଆଉ ପ୍ରୋଗ୍ରାମ୍ଟି ଆମର ଯଶୀପୁର ବସ୍ ଷ୍ଟାଣ୍ଡର ଲକ୍ଷ୍ମୀ ପୂଜା ଉପଲକ୍ଷେ ହେଇଥିଲା। ଆଉ କାଳୀ ପୂଜା ଗୀତ କିରଣ ଦାଦାଙ୍କର, ଆଉ ତାଙ୍କର ରିଏଲ୍ ଝୁମର ମେଲୋଡ଼ି, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍ ମାନେ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ମୋର ଚ୍ୟାନେଲରେ ସବୁବେଳେ ଦେଖୁଥାନ୍ତୁ। ଧନ୍ୟବାଦ।